ପୁଣି ବିବାଦରେ ଧର୍ମଶାଳାର ତତ୍କାଳୀନ ବିଡିଓ ସ୍ମିତା ରଥ। ସ୍ମିତା ରଥଙ୍କୁ ବହିଷ୍କାର କରିବାକୁ ଜୋର ଧରିଲା ଦାବି। ଧର୍ମଶାଳା ବହୁ ଚର୍ଚ୍ଚିତ ପିଡିଏସ୍ ସାମଗ୍ରୀ ହରିଲୁଟ ମାମଲାରେ ବିବାଦକୁ ଆସିଥିଲେ ତତ୍କାଳୀନ ବିଡିଓ ସ୍ମିତା ରଥ। ଆଉ ଓଡ଼ୁଆରେ ସ୍ମିତା ରଥ ପଡ଼ିବା ପରେ ରାତି ଅଧିଆ ତାଙ୍କର ବଦଳି କରାଯାଇଛି। ତେବେ ଭଲ କରି ନଜର ପକାନ୍ତୁ ଏହି ନୋଟିସ ଉପରେ। ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବଦଳରେ ତାଙ୍କୁ ମିଳିଛି ପ୍ରମୋସନ। ଚାଉଳ କିରୋସିନ ଓ ଡାଲି ମାମଲାରେ ଛନ୍ଦି ହୋଇପଡ଼ିଥିବା ତତ୍କାଳୀନ ବିଡିଓଙ୍କୁ ବୌଦ୍ଧର ଡେପୁଟି କଲେକ୍ଟର ଭାବେ ନିଯୁକ୍ତି ମିଳିଛି। ଧର୍ମଶାଳାର ତତ୍କାଳୀନ ବିଡିଓ ସ୍ମିତା ରଥ ତାଙ୍କ ନାଁରେ ଥିଲା ମିଥ୍ୟା ସତ୍ୟପାଠର ସଙ୍ଗୀନ ଅଭିଯୋଗ। ଝୁମ୍ପୁଡ଼ି ଘରେ ଥିବା ଲୋକଙ୍କର ତିନି ମହଲା କୋଠା ଆଉ ବିଜୁଳି ସଂଯୋଗ ନଥିବା ବ୍ୟକ୍ତିଙ୍କର ମାତ୍ରାଧିକ ବିଜୁଳି ଖର୍ଚ୍ଚ କରିବା ଭଳି ସତ୍ୟପାଠ କରି ଚର୍ଚ୍ଚାକୁ ଆସିଥିଲେ ସ୍ମିତା ରଥ। ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳର ସମାଜସେବୀ ସର୍ବେଶ୍ୱର ବେହୁରା। ସବୁଠୁ ଗୋଟେ ବଡ ଦୁର୍ଭାଗ୍ୟଜନକ ଘଟଣା, ଜିଲ୍ଲାପାଳ ଏଠି ଗୋଟେ ଧୃତରାଷ୍ଟ୍ର ସାଜିଛନ୍ତି ଏବଂ ଜିଲ୍ଲାପାଳ ଠିକ୍ ଢଙ୍ଗରେ ଏ ଧର୍ମଶାଳାର ଯେଉଁ ଭୋକିଲାଙ୍କର ଆତ୍ମଚିତ୍କାର ତାଙ୍କ କାନକୁ ଶୁଭୁନାହିଁ। ତେଣୁ ଯଦି ତାଙ୍କ କାନକୁ ଏଭଳି କଥା ଯଦି ଧର୍ମଶାଳାର ଆତ୍ମଚିତ୍କାର ଶୁଭୁଥାନ୍ତା ତାହେଲେ ଜିଲ୍ଲାପାଳ ଆଜି ଗଭର୍ଣ୍ଣମେଣ୍ଟକୁ ସୁପାରିଶ କରିଥାନ୍ତେ ବିଡିଓ ସ୍ମିତା ରଥକୁ ବହିଷ୍କାର କରାଯାଉ। ତେଣୁ ଏ ଘଟଣାରେ ଜିଲ୍ଲାପାଳ ହିଁ ସମ୍ପୂର୍ଣ୍ଣ ହାତ ରହିଛି ଏବଂ ଏହାକୁ ମୁଁ ଦୁର୍ଭାଗ୍ୟଜନକ କଥା କହୁଛି, ନିନ୍ଦା କରୁଛି ଏବଂ ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ ଏବଂ ସେ ଯେଉଁ ଯୋଗାଣ ଅଧିକାରୀ ଯିଏ ଅଛନ୍ତି ସେ ବ୍ଲକରେ ତାଙ୍କୁ ଗିରଫ କରାଯାଉ। ତତ୍କାଳୀନ ବିଡିଓ ସ୍ମିତା ରଥଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସର୍ବେଶ୍ୱର। ଜିଲ୍ଲା ପ୍ରଶାସନର ସୁରକ୍ଷାରେ ସେ କରୁଥିଲେ ବେଆଇନ କାର୍ଯ୍ୟ, ତାଙ୍କ ବିରୋଧରେ ଆକ୍ସନ ନେବା ବଦଳରେ ତାଙ୍କୁ ଦିଆଯାଇଛି ସୁରକ୍ଷା। ତୁରନ୍ତ ସ୍ମିତାଙ୍କୁ ବହିଷ୍କାର କରିବା ସହ ପିଡିଏସ୍ ମହାଘୋଟାଲାର ମୁଖ୍ୟ କୁହାଯାଉଥିବା ଯୋଗାଣ ଅଧିକାରୀଙ୍କୁ ଗିରଫ କରିବାକୁ ସେ ଦାବି କରିଛନ୍ତି। ସେପଟେ ଥିଲା ବାଲାକୁ ହଁ ଆଉ ନଥିଲା ବାଲାକୁ ନା କରି ବିବାଦ ଘେରକୁ ଆସିଥିଲେ ବିଡିଓ ସ୍ମିତା ରଥ। ତାଙ୍କ ବିରୋଧରେ ଆକ୍ସନ କୋହଳକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ଆଉ ବିବାଦକୁ ଆସିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଏତେ ବଡ ମହାଘୋଟାଲା ପଦାକୁ ଆସିବା ପରେ କାହିଁକି ଚୁପ୍ ରହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ? ରଣେନ୍ଦ୍ରଙ୍କ ଉପରେ ରହିଛି କି ଅଦୃଶ୍ୟ ଚାପ, ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ସାଧାରଣ ଲୋକଙ୍କର ଜୀବନ ଜୀବିକାର କଥା ଅଛି, ତାକୁ ଏଥିରେ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଦାୟୀ ଏବଂ ଜିଲ୍ଲାପାଳ ନିଜେ ହିଁ ମୁଖ୍ୟ ଭାବେ ଦାୟୀ। ଜିଲ୍ଲାପାଳ ଏପର୍ଯ୍ୟନ୍ତ ମୁହଁ କଲୁନାହାନ୍ତି। ଏଠି ଭୋକିଲାଙ୍କର ଆତ୍ମଚିତ୍କାର ମାନେ ପାଖରେ ପହଞ୍ଚିବା ପରିବର୍ତ୍ତେ ଏଠି ଆସିକରି ସିଏ ପହଞ୍ଚୁଛନ୍ତି କାହା ପାଖରେ? ବିଡିଓ ସ୍ମିତା ରଥଙ୍କୁ ମାନେ ସୁରକ୍ଷିତ ରହିବେ କେମିତି ପ୍ରମୋସନ ନେଇକରି ଯିବେ ସେ ତାଙ୍କର ସେ ଦାୟିତ୍ୱ ନିର୍ବାହ କରୁଛନ୍ତି, ଏହାକୁ ଏକ ନିନ୍ଦା କରୁଛୁ ଆମେ। ସେ ଯେଉଁଭଳି ଢଙ୍ଗରେ ତା କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ନେଲେନି, କାହିଁକିନା ତାକୁ ବହିଷ୍କାର କରିବା କଥା କଲେନି। ସେଥିପାଇଁ ଜିଲ୍ଲା ପ୍ରଶାସନ ସେ ଦାୟୀ, ସେଥିପାଇଁ ଆମେ ବି ଘୋର ନିନ୍ଦା କରୁଛୁ ତାକୁ। ଏ ଯେଉଁ ବଦଳି କାମ କଲେ ଘୋର ନିନ୍ଦା ଆମେ କରୁଛୁ। ଧର୍ମଶାଳା ବିଡିଓ ସ୍ମିତା ରଥ ମିଥ୍ୟା ସତ୍ୟପାଠ କରି ବିବାଦକୁ ଆସିଥିଲେ, ହେଲେ ସବୁଠୁ ବଡ଼ କଥା ହେଲା ସବୁ ଜାଣିବି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଚୁପ୍ ବସିଥିଲା। ଏପରିକି ପିଡିଏସ୍ ମହାଘୋଟାଲାର ତଦନ୍ତ ପାଇଁ ଆସିଥିବା ଅଧିକାରୀ ସମସ୍ତ ଘଟଣା ଦେଖି ତାଜୁବ ହୋଇଯାଇଥିଲେ। ସେପଟେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ବଦଳରେ ସ୍ମିତାଙ୍କୁ ବଦଳି କରି ସରକାର ସୁରକ୍ଷା ଦେବାକୁ ଚେଷ୍ଟା କରୁଥିବା ସାଧାରଣରେ ଅଭିଯୋଗ ହେଉଛି। ରାଜ୍ୟ ସରକାର ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରି ଆକ୍ସନ ନେବେ କି, ଏହାକୁ ନେଇ ଉଠିଲାଣି ପ୍ରଶ୍ନ। ଧର୍ମଶାଳାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଦର୍ଗଷ୍ଟ ଟିଭି।